ମୋର ସମସ୍ତ ଭିଉଅର୍ସମାନଙ୍କୁ ସ୍ନେହପୂର୍ଣ୍ଣ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ କବିତାର ସ୍ରୋତକୁ। ଆଶା କରୁଛି ଆପଣମାନେ ସମସ୍ତେ ସକୁଶଳ ଥିବେ। ଆପଣମାନଙ୍କ ପାଇଁ ଆଜିର କବିତା ନୟନ ଉପସ୍ଥାପନ କରିବାକୁ ଯାଉଛି। ଆଶା କରିବି କବିତାଟି ଆପଣମାନଙ୍କର ମନପସନ୍ଦର ହୋଇପାରିବ। କବିତା ନୟନ। ସୌନ୍ଦର୍ଯ୍ୟର ସରସିରେ ପ୍ରସ୍ଫୁଟିତ ପଦ୍ମକିତୁ, ସୌନ୍ଦର୍ଯ୍ୟର ସରସିରେ ପ୍ରସ୍ଫୁଟିତ ପଦ୍ମକିତୁ, ଆଖି ତୋର ଭଅଁର ସମାନ। ତୋତେ ଯିଏ ଚାହିଁଦିଏ, ମନ ତାର ଲାଖିଯାଏ, ଚୁମ୍ବକର ଆକର୍ଷଣ ଦିଏ ତୋ ନୟନ। ସୌନ୍ଦର୍ଯ୍ୟର ସରସିରେ ପ୍ରସ୍ଫୁଟିତ ପଦ୍ମକିତୁ, ଆଖି ତୋର ଭଅଁର ସମାନ। ତୋତେ ଯିଏ ଚାହିଁଦିଏ, ମନ ତାର ଲାଖିଯାଏ, ଚୁମ୍ବକର ଆକର୍ଷଣ ଦିଏ ତୋ ନୟନ। ଗୋଲାପର ପାଖୁଡ଼ାରୁ ଅଧିକ କୋମଳ, ଗୋଲାପର ପାଖୁଡ଼ାରୁ ଅଧିକ କୋମଳ ତୋର ଗୋଲାପୀ ଅଧର। ସତ କହ ରୂପସୀଲୋ, ତୋତେ କିଏ ଗଢ଼ିଦେଲା? ସତ କହ ରୂପସୀଲୋ, ତୋତେ କିଏ ଗଢ଼ିଦେଲା ଦେଇ ଏତେ ରୂପର ଭଣ୍ଡାର? ମୁକୁଳିତ କେଶ ତୋର ଭ୍ରମ ଆଣେ ବାଦଲର, ମୁକୁଳିତ କେଶ ତୋର ଭ୍ରମ ଆଣେ ବାଦଲର, ତା ଭିତରେ ହସୁଛି କି ତୋ ମୁଖ ଚନ୍ଦ୍ରମା? ତୋ ନୟନର ଆକର୍ଷଣ ଆନ୍ଦୋଳିତ କରେ ମନ, ରୂପ ରାଇଜର ତୁ କି ଅଲିଅଳି ରାଜଜେମା? ତୋ ନୟନର ଆକର୍ଷଣ ଆନ୍ଦୋଳିତ କରେ ମନ, ରୂପ ରାଇଜର ତୁ କି ଅଲିଅଳି ରାଜଜେମା? ସତ କହ ପ୍ରିୟତମା, ସତ କହ ପ୍ରିୟତମା, କେତେ ଜନ୍ମ ତପ କଲେ ରହିବି ତୋ ହୃଦୟରେ? ସତ କହ ପ୍ରିୟତମା, କେତେ ଜନ୍ମ ତପ କଲେ ରହିବି ତୋ ହୃଦୟରେ? ମୋ ପଥକୁ ଚାହିଁଥିବୁ ସତୃଷ୍ଣେ ଲୋଳ ନୟନା, ମୋ ପଥକୁ ଚାହିଁଥିବୁ ସତୃଷ୍ଣେ ଲୋଳ ନୟନା। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ। ଜୟ ଜଗନ୍ନାଥ।